ହଇରେ ବାବୁ ଆଜି ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଇଛି ମୁଁ ଜାଣିପାରୁନି ଟିକେ ମେଘୁଆ ପାଗ ଅଛି। ତୁ ଆଜି ସ୍କୁଲ ଯାଉଛୁ କେତେ ଦିନରେ ଗଲୁ ରେ? କୋଉ ଦିନ ସ୍କୁଲ ଯାଉଛୁ ରେ? ଶୁକ୍ରବାର ଦିନ ଗୁରୁବାର ଦିନ। ଗୁରୁବାର ଦିନ ହେଲେ ଶୁକ୍ରବାର ଦିନ ଗୁରୁବାର ଦିନ କେବେ ଯାଉଛୁ ରେ? ଆଉ ବାକି ଦିନ ଯାଉନୁ? ଅଣ୍ଡା ମିଳୁଛି ଶୁକ୍ରବାର ଗୁରୁବାର ଦିନ। ଏତା ମା ଅଣ୍ଡା ମିଳୁଛି? ଓହୋ ତୁ ଯୋଉଦିନ ଅଣ୍ଡା ମିଳେ ତୁ ସେଇଦିନ ଆସୁ ନାଇଁ? ତୋ ମୁହଁଟା ଟିକେ ଭଲ ଦେଖିଦିଅନ୍ତି ଲୋକମାନେ ହେଲା। ଆଉ ଯିଏ ବି ଏମିତି ପିଲାଦିନେ ମାନେ ଅଣ୍ଡା ମିଳିଲା ଦିନ ଆଗା ସ୍କୁଲ ଯିବ ସେରା ପାଖରୁ ସେୟାର କର ଏ ଭିଡ଼ିଓଟା। ଆର ଭଳିଆ ଠେସା ଠଙ୍ଗା ନେଇକିରି ଅଣ୍ଡା ମିଳିଲା ଦିନ ଆଗା ସ୍କୁଲ ଯାଉଛି। ଅଣ୍ଡା କିଏ ଦଉଛି? ଅଣ୍ଡା କିଏ ଦଉଛି ରେ? ସାରେ ଦଉଛି ଅଣ୍ଡା ତା ମା ସାରେ ଦଉଛି।